ଉପସ୍ଥିତ ହେବାକୁ ଅନୁରୋଧ ଓ ରାସ୍ତା ଛାଡ଼ି ଦିଅ ସାତେ ହାଡ଼ି ପୁଅ ମୁଡ଼ି ଯାଉଛି ସତେ ରାସ୍ତା ଛାଡ଼ି ଦିଅ ପିଦେଇ ପେଟେ ଚାଲୁଥାଏ ବାଟେ ପିଦେଇ ପେଟେ ଚାଲୁଥାଏ ବାଟେ ରାସ୍ତା ସଫା କରିବି ମୁଡ଼ି ରାତେ ରାସ୍ତା ଛାଡ଼ି ଦିଅ ବଡ଼ା ମାତାକୁ ପୂଜା କରୁଥାଉ ଆମ ମାଡ଼ି ଜାତି କୁଳେ ସମସ୍ତେ ରାସ୍ତା ଛାଡ଼ି ଦିଅ ଗାଁ ଦାଣ୍ଡ ଝାଡ଼ୁ କରଇ ଭାତ ପେଜ ମାଗିଣ ଖାଇ ସାହୁ ସାନ୍ତକ କଥା ମାନି କରି ପରିବାର ଧରି ଚଳୁଛି ସତେ ରାସ୍ତା ଛାଡ଼ି ନମସ୍କାର ନମସ୍କାର ସାନ୍ତେ ମୋ ଦର୍ଶନ ଧର କରେ ନମସ୍କାର ଶଙ୍କର ପାଦ ଯାଇ ନରୋତ୍ତମ ଲେଖଇ ସତେ ଆରେ ଅଇଠୁ ଜୁହାର ଜୁହାର ପ୍ରଧାନେ ଆରେ ଆମ ସଲ୍ଲା ଗ୍ରାମ ଆଜି ଝାମ ଯାତ୍ରା ହବ ତେଣୁ ଟିକେ ସଫାସୁତରା କରିଦେ। ଆଜ୍ଞା ଏଡ଼େ ବଡ଼ 16ଟା ଗ୍ରାମକୁ ଏଡ଼େ ବଡ଼ ଗାଁ ଆଜ୍ଞା ମୁଇଁ ଝାଡ଼ୁ କରିପାରିବି ନାହିଁ ଆଜ୍ଞା ତାହେଲେ କେମିତି ହବ? ତାହେଲେ ଆମ ଘର ଲୋକକୁ ଆଜ୍ଞା ଟିକେ ଡାକି ଦେବାକୁ ପଡ଼ିବ ଆଜ୍ଞା ତାହେଲେ ଡାକ ଶୀଘ୍ର ସଫା କରିଦେ। ତାହେଲେ ଡାକୁ